କୋଉଟାରେ ସବୁଜ ନା ପିଙ୍କ? ସବୁଜଟା ସବୁଜ ରିୟାପା ସବୁଜଟା ଧେତ୍ ବଢିଆ ଲାଗୁଛି। ମୁଁ ନା ଏକ୍ସପର୍ଟ କୁ ଯାଇ ପଚାରୁଛି। ଜେଜେମା ହଁ କହ କଣ ଏତେ ହଉଛୁ? ଜେଜେମା ମୁଁ କୋଉ କାନଫୁଲଟା ପିନ୍ଧିବି? କାନଫୁଲ ସବୁଜଟା ନାଇଁ ପିଙ୍କଟା? ଏଇଟା ସବୁଜ ଅନ୍ୟଟା ପିନ୍ଧିକି ଦେଖା। ଆଉ ଏଇଟା ପିଙ୍କ। ଏଇଟା ପିନ୍ଧିବାରୁ ତୋ ଗାଲରେ କେତେ ସୁନ୍ଦର ଗୋଟେ ଭଉଁରୀ ପଡିଗଲା। ଆପଣଙ୍କ ଡାକ୍ତରଙ୍କ ଉପରେ କେମିତିକା ଭରସା କରିବା ଉଚିତ? ଅତୁଟ ଠିକ ଏମିତିକା। ଆମ୍ରି ଏବେ ଟ୍ରଷ୍ଟେଡ୍ ମଣିପାଲ ହସ୍ପିଟାଲ ଏବେ ଭୁବନେଶ୍ୱରରେ ବି।